ନମସ୍କାର ପ୍ରିୟ ଶିକ୍ଷକ ବନ୍ଧୁଗଣ, ମୁଁ ମାନସ ଆପଣମାନଙ୍କୁ ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ 12ର ହାତଲେଖା ନୋଟ୍ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ପ୍ଲିଜ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CDEF ହଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତକୁ କମେଣ୍ଟ କରି ଜଣାନ୍ତୁ। ଏବେ ଆସନ୍ତୁ, ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ଉପରେ କିଭଳି ନୋଟ୍ ହୋଇପାରିବ ଆମେ ଆଲୋଚନା କରିବା। ଏହାର ପ୍ରଥମେ ଉଦ୍ଦେଶ୍ୟକୁ ଆମେ ରଖିପାରିବା ଯେ ଶିକ୍ଷକମାନେ ବିଜ୍ଞାନର ସ୍ୱରୂପ ପ୍ରକୃତିକୁ ଜାଣିପାରିବେ, ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମ ପ୍ରତ୍ୟାଶା ଓ ଶିକ୍ଷଣ ଫଳାଫଳକୁ ଜାଣିପାରିବେ, ଶିକ୍ଷାର୍ଥୀମାନଙ୍କ ସହିତ ଭାବ ବିନିମୟ ସମୟରେ ଅନୁସନ୍ଧାନ ଓ ଜ୍ଞାନ ନିର୍ମାଣର ପ୍ରକ୍ରିୟା ଭାବରେ ବିଜ୍ଞାନ ଶିକ୍ଷାଦାନକୁ ପ୍ରୟୋଗ କରିପାରିବେ, ଶିକ୍ଷଣ କାର୍ଯ୍ୟ ପାରମ୍ପରିକ କଳା ଫର୍ମ ଏବଂ ଖେଳ ମାଧ୍ୟମରେ ଦକ୍ଷତାର ସହ ବିଜ୍ଞାନ ଶିକ୍ଷାକୁ ସୁଗମ କରିପାରିବେ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ବିଷୟକୁ ଶିକ୍ଷାଦାନ ଓ ମୂଲ୍ୟାଙ୍କନକୁ ସମନ୍ୱିତ କରିପାରିବେ, ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣ ଅଭିଜ୍ଞତା ଡିଜାଇନ୍ କରି ଧାରଣାକୁ ପଢ଼ାଇବା ଆଦି ଦିଗକୁ ଜାଣିବେ। ଏହାର ବିଷୟବସ୍ତୁ ରୂପରେଖକୁ ନେଇ ଏହି ପଏଣ୍ଟ ଗୁଡ଼ିକ ହୋଇପାରିବ। ବିଜ୍ଞାନ ଓ ଶିକ୍ଷାର ଉପକ୍ରମ, ଶିକ୍ଷଣ ଫଳାଫଳ ହାସଲ ପାଇଁ ଶିକ୍ଷାଶାସ୍ତ୍ର ଜନିତ ପ୍ରକ୍ରିୟା, ବିଜ୍ଞାନରେ ଶିକ୍ଷାଶାସ୍ତ୍ର ପାଇଁ ପରାମର୍ଶ, କାର୍ଯ୍ୟ ମାଧ୍ୟମରେ ବିଜ୍ଞାନର ଅନୁସନ୍ଧାନ କରିବା, ଏଗୁଡ଼ିକ ହୋଇପାରିବ। ତ ବିଜ୍ଞାନ କ'ଣ ଆମେ ଜାଣିବା, ଏହାର ଡେଫିନେସନ୍ ଉପରେ ଆମେ ଏଇ ନୋଟ୍ କରିପାରିବା। ପର୍ଯ୍ୟବେକ୍ଷଣ ଆଧାରରେ ବିଶ୍ୱକୁ ବୁଝିବା ପାଇଁ ଏକ ଧାରଣାଗତ ପ୍ରତିରୂପର ପ୍ରଚେଷ୍ଟାକୁ ବିଜ୍ଞାନ କୁହାଯାଏ। ପ୍ରମାଣ ଆଧାରିତ, ଯୁକ୍ତିଯୁକ୍ତ ଏବଂ ସମସ୍ୟାର ସମାଧାନ ପାଇଁ କୃତିତ୍ୱର ଭାବନା ପ୍ରଦାନ କରୁଥିବା ମାର୍ଗ ହେଉଛି ବିଜ୍ଞାନ। ଏକ ଗତିଶୀଳ ଏବଂ ବିସ୍ତାରିତ ଜ୍ଞାନର ଶରୀରକୁ ବିଜ୍ଞାନ କୁହାଯାଏ। ଅନୁସନ୍ଧାନ ଉପରେ ଆଧାରିତ, ଅଜ୍ଞତା ଏବଂ ଅନ୍ଧବିଶ୍ୱାସକୁ ଦୂର କରୁଥିବା ଗୁରୁତ୍ୱପୂର୍ଣ୍ଣ କୌଶଳ ତଥା ନମନୀୟତା, ଅଭିନବତା, ସୃଜନଶୀଳତାକୁ ସ୍ଥାନ ଦେଉଥିବା ବାସ୍ତବ ଜ୍ଞାନକୁ ବିଜ୍ଞାନ କୁହାଯାଏ। ବିଜ୍ଞାନ ଆବଶ୍ୟକତା ଗୁଡ଼ିକୁ ଧ୍ୟାନ ଦେବା ସହିତ ଶିକ୍ଷାକୁ ସୁନ୍ଦର କରିବାରେ ଏକ ଅର୍ଥପୂର୍ଣ୍ଣ ଦିଗକୁ ବିଜ୍ଞାନ କୁହାଯାଏ। ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ ଯଥା ପତ୍ରିକା, ଟେଲିଭିଜନ, ଇଣ୍ଟରନେଟ୍ ଇତ୍ୟାଦିରୁ ପିଲାମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ପ୍ରକ୍ରିୟାକୁ ବିଜ୍ଞାନ କୁହାଯାଏ। ଶୈକ୍ଷିକ କାର୍ଯ୍ୟଧାରା ଓ ଶିକ୍ଷଣ ଫଳାଫଳ ଏହାର କ'ଣ ହୋଇପାରିବ? ଦେଖି, ଛୁଇଁ, ସ୍ୱାଦ, ଗନ୍ଧ, ଶୁଣିବା ଆଦି ଇନ୍ଦ୍ରିୟ ଗୁଡ଼ିକ ବ୍ୟବହାର କରି ପରିବେଶ, ପ୍ରକୃତି, ପ୍ରକ୍ରିୟା, ଘଟଣାଗୁଡ଼ିକୁ ଉନ୍ମୋଚନ କରିପାରିବା। ପ୍ରତିଫଳନ, ଆଲୋଚନା, ଡିଜାଇନ୍, ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ, ଭୂମିକା, ନାଟକ, ବିତର୍କ, ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ICT ବ୍ୟବହାର ମାଧ୍ୟମରେ ପ୍ରଶ୍ନ କରିବା ସହ ଉତ୍ତର ଖୋଜିବେ। ଶିକ୍ଷଣ କାର୍ଯ୍ୟ, ପରୀକ୍ଷଣ, ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ ଇତ୍ୟାଦି ସମୟରେ ପର୍ଯ୍ୟବେକ୍ଷଣ ଗୁଡ଼ିକୁ ରେକର୍ଡ କରିପାରିବେ। ରେକର୍ଡ ହୋଇଥିବା ତଥ୍ୟକୁ ବିଶ୍ଳେଷଣ କରିବେ, ଫଳାଫଳକୁ ବ୍ୟାଖ୍ୟା କରିବେ ଏବଂ ନିଷ୍କର୍ଷ ବାହାର କରିବେ ଏବଂ ଏହାକୁ ସାଧାରଣୀକରଣ କରିବା ସହ ସାଥୀ ଓ ବୟସ୍କଙ୍କୁ ଜଣାଇବେ। ସୁନ୍ଦର ଭାବନା, ନୂତନ ଢାଞ୍ଚାରେ ଡିଜାଇନର ଇମ୍ପ୍ରୋଭାଇଜେସନ୍ ଜରିଆରେ ସୃଜନଶୀଳତା ପ୍ରଦର୍ଶନ କରିବେ। ଆଭ୍ୟନ୍ତରୀକରଣ, ଅଧିଗ୍ରହଣ ଏବଂ ମୂଲ୍ୟବୋଧକୁ ସମ୍ମାନ ଦେବେ, ଯେପରିକି ସହଯୋଗିତା, ସଚ୍ଚୋଟତା, ଉତ୍ସଗୁଡ଼ିକର ଅର୍ଥପୂର୍ଣ୍ଣ ବ୍ୟବହାର କରିବେ। ଏହାର ମୁଖ୍ୟ ବିନ୍ଦୁ କ'ଣ ହୋଇପାରିବ? ମୁଖ୍ୟ ବିନ୍ଦୁ ଉପରେ ଆମେ ଏହି 8ଟି ପଏଣ୍ଟ କରିଛୁ। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା, ଶିକ୍ଷଣ ଫଳାଫଳକୁ ଶିକ୍ଷାଶାସ୍ତ୍ର ସହ ସଂଯୋଗ କରିବା, ମାନ ନିର୍ଦ୍ଧାରଣର ଅଭ୍ୟାସ କାର୍ଯ୍ୟ ପ୍ରସ୍ତୁତ କରିବା, ଲିଙ୍ଗଗତ ସମ୍ବେଦନଶୀଳତା, ଅନ୍ତର୍ନିବେଶୀ ଓ ପରିବେଶ ପ୍ରତି ସମ୍ବେଦନଶୀଳତା, ବିଜ୍ଞାନରେ ମୂଲ୍ୟବୋଧ ଓ ନୈତିକତାକୁ ଗ୍ରହଣ କରିବା, ଶିକ୍ଷାର୍ଥୀ ଓ ଶିକ୍ଷକ ମଧ୍ୟରେ କଥାବାର୍ତ୍ତା ପାଇଁ ଶ୍ରେଣୀଗୃହରେ ପରିବେଶ ନିଶ୍ଚିତ ଭାବରେ ଏକ ଉପଯୁକ୍ତ ହେବା ଆବଶ୍ୟକ, ଯାହାଦ୍ୱାରା ଅର୍ଥପୂର୍ଣ୍ଣ ଶିକ୍ଷଣ ସମ୍ଭବ ହେବ। ଏହାପରେ ବିଜ୍ଞାନର ଶିକ୍ଷଣ ଫଳାଫଳ, ପାଠ୍ୟକ୍ରମ ପ୍ରତ୍ୟାଶା, ପୋର୍ଟଫୋଲିଓ କାର୍ଯ୍ୟ ଏବଂ ବିଷୟବସ୍ତୁର ସାରାଂଶ, ଏହାକୁ ନେଇ ଆମେ ଏହି ନୋଟ୍ଟି ପ୍ରସ୍ତୁତ କରିଛୁ। ତ ଆପଣମାନେ ଯଦି ଏହି ନୋଟ୍ର PDF file download କରିବାକୁ ଚାହୁଁଛନ୍ତି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ସେହିଠାରୁ ଆପଣମାନେ ଏହି ନୋଟ୍ର PDF ଫାଇଲ୍କୁ ଡାଉନଲୋଡ୍ କରିପାରିବେ। ଧନ୍ୟବାଦ।